ସାଙ୍ଗମାନେ, ଆଜିର ଦୁନିଆରେ ଇଂଲିଶ କହିବା ଏକ ବହୁତ ଦରକାରୀ ସ୍କିଲ୍। ଆପଣ ଯେତେ ଭାଷା ଶିଖନ୍ତୁ ନା କାହିଁକି, ଇଂଲିଶ ଜାଣିଲେ ଦୁନିଆର ଅନେକ ଲୋକଙ୍କ ସହ ସହଜରେ କଥା ହୋଇପାରିବ। ସୋସିଆଲ ମିଡିଆ, ଚାକିରି, ପଢ଼ାଶୁଣା, ଇଣ୍ଟରଭ୍ୟୁ କିମ୍ବା ବିଦେଶୀ ଲୋକଙ୍କ ସହ ଯୋଗାଯୋଗ ସବୁଠି ଇଂଲିଶ ଆପଣଙ୍କୁ ସାହାଯ୍ୟ କରେ। ସେଥିପାଇଁ ପ୍ରତିଦିନ ମାତ୍ର କିଛି ମିନିଟ୍ ଇଂଲିଶ ପ୍ରାକ୍ଟିସ୍ କରନ୍ତୁ। ଆସନ୍ତୁ ଆଜିଠାରୁ ଏକାଠି ଇଂଲିଶ ଶିଖିବା। ମୁଁ ଶୀଘ୍ର ଆସୁଛି। I am coming soon. ମୁଁ ଅପେକ୍ଷା କରୁଛି। I am waiting. ମୁଁ ତୁମକୁ ଦେଖୁଛି। I am looking at you. ମୁଁ ତୁମ କଥା ଶୁଣୁଛି। I am listening to you. ମୁଁ ଚେଷ୍ଟା କରୁଛି। I am trying. ମୁଁ ଭାବୁଛି। I am thinking. ମୁଁ ହସୁଛି। I am smiling. ମୁଁ କାନ୍ଦୁଛି। I am crying. ମୁଁ ହସୁଛି। I am laughing. ମୁଁ ଦୌଡ଼ୁଛି। I am running. ମୁଁ ବସୁଛି। I am sitting. ମୁଁ ଠିଆ ହୋଇଛି। I am standing. ମୁଁ ଘର ସଫା କରୁଛି। I am cleaning the house. ମୁଁ ଦୋକାନକୁ ଯାଉଛି। I am going to the shop. ମୁଁ ଫୋନ୍ କରୁଛି। I am making a phone call. ମୁଁ ମେସେଜ ପଠାଉଛି। I am sending a message. ମୁଁ ଶିଖାଉଛି। I am teaching. ମୁଁ ପଚାରୁଛି। I am asking. ମୁଁ ଉତ୍ତର ଦେଉଛି। I am answering. ମୁଁ ତୁମକୁ ସାହାଯ୍ୟ କରୁଛି। I am helping you. ମୁଁ ଉଠୁଛି। I am getting up. ମୁଁ ମୁହଁ ଧୋଉଛି। I am washing my face. ମୁଁ ଦାନ୍ତ ଘଷୁଛି। I am brushing my teeth. ମୁଁ ଗାଧୋଉଛି। I am taking a bath. ମୁଁ ପୋଷାକ ପିନ୍ଧୁଛି। I am getting dressed. ମୁଁ ଜଳଖିଆ କରୁଛି। I am having breakfast. ମୁଁ ଚା ପିଉଛି। I am drinking tea. ମୁଁ କାମକୁ ଯାଉଛି। I am going to work. ମୁଁ ବଜାରକୁ ଯାଉଛି। I am going to the market. ମୁଁ ଘରକୁ ଫେରୁଛି। I am coming home. ମୁଁ ରୋଷେଇ କରୁଛି। I am cooking. ମୁଁ ଖାଇବା ଖାଉଛି। I am eating. ମୁଁ ପାଣି ପିଉଛି। I am drinking water. ମୁଁ ଟିଭି ଦେଖୁଛି। I am watching TV. ମୁଁ ମୋବାଇଲ ବ୍ୟବହାର କରୁଛି। I am using my phone. ମୁଁ ପଢ଼ୁଛି। I am studying. ମୁଁ ଶିଖୁଛି। I am learning. ମୁଁ ଶୋଇବାକୁ ଯାଉଛି। I am going to bed. ମୁଁ ଘୁମୁଛି। I am sleeping. ମୁଁ ଭଲ ଅଛି। I am fine. ମୁଁ କବାଟ ବନ୍ଦ କରୁଛି। I am closing the door. ମୁଁ ଝଣେଲା ଖୋଲୁଛି। I am opening the window. ମୁଁ ଚାର୍ଜର ଲଗାଉଛି। I am plugging in the charger. ମୁଁ ଚାର୍ଜର କାଢୁଛି। I am unplugging the charger. ମୁଁ ଜୋତା ଖୋଲୁଛି। I am taking off my shoes. ମୁଁ ବ୍ୟାଗ ବୋହି ଯାଉଛି। I am carrying a bag. ମୁଁ ଚାବି ଖୋଜୁଛି। I am looking for my keys. ମୁଁ ବିଦ୍ୟୁତ ବତୀ ଜଳାଉଛି। I am turning on the light. ମୁଁ ବିଦ୍ୟୁତ ବତୀ ବନ୍ଦ କରୁଛି। I am turning off the light. ମୁଁ ପଙ୍ଖା ଚଲାଉଛି। I am turning on the fan. ମୁଁ ପଙ୍ଖା ବନ୍ଦ କରୁଛି। I am turning off the fan. ମୁଁ ରାସ୍ତା ପାର ହେଉଛି। I am crossing the road. ମୁଁ ବସ୍କୁ ଚଢ଼ୁଛି। I am getting on the bus. ମୁଁ ବସ୍ରୁ ଓହ୍ଲାଉଛି। I am getting off the bus. ମୁଁ ଟିକେଟ୍ କିଣୁଛି। I am buying a ticket. ମୁଁ ଟଙ୍କା ଗୁଣୁଛି। I am counting money. ମୁଁ ଖବରକାଗଜ ପଢ଼ୁଛି। I am reading a newspaper. ମୁଁ ଫୁଲ ତୋଡ଼ୁଛି। I am picking flowers. ମୁଁ ଗଛକୁ ପାଣି ଦେଉଛି। I am watering the plants. ମୁଁ ମୋ କେଶ କୁଣ୍ଡାଉଛି। I am combing my hair. ମୁଁ ଫଳ କାଟୁଛି। I am cutting fruits. ମୁଁ ତରକାରୀ କାଟୁଛି। I am chopping vegetables. ମୁଁ ଭାତ ପରସୁଛି। I am serving rice. ମୁଁ ଥାଳି ଧୋଉଛି। I am washing the dishes. ମୁଁ ଚଟାଣ ପୋଛୁଛି। I am mopping the floor. ମୁଁ ଆବର୍ଜନା ଫିଙ୍ଗୁଛି। I am throwing away the garbage. ମୁଁ ବିଛଣା ସଜାଉଛି। I am making the bed. ମୁଁ ପରଦା ଟାଣୁଛି। I am drawing the curtains. ମୁଁ ପରଦା ଖୋଲୁଛି। I am opening the curtains. ମୁଁ ଘଣ୍ଟାକୁ ଦେଖୁଛି। I am looking at the clock. ମୁଁ ମୋ ବହି ଖୋଜୁଛି। I am looking for my book. ମୁଁ ଜାମା ଭାଙ୍ଗୁଛି।
I am folding my clothes. ମୁଁ ଗଛ ଛାଇରେ ବସୁଛି. I am sitting under a tree. ମୁଁ ସିଢ଼ି ଚଢ଼ୁଛି. I am climbing the stairs. ମୁଁ ସିଢ଼ି ଓହ୍ଲାଉଛି. I am going down the stairs. ମୁଁ ଘଣ୍ଟି ବଜାଉଛି. I am ringing the bell. ମୁଁ ଦର୍ପଣକୁ ଦେଖୁଛି. I am looking in the mirror. ମୁଁ ଜାମା ଇସ୍ତ୍ରୀ କରୁଛି. I am ironing my clothes. ମୁଁ ମୋ ବାଇକ୍ ସଫା କରୁଛି. I am cleaning my bike. ମୁଁ ବର୍ଷାକୁ ଦେଖୁଛି. I am watching the rain. ସାଙ୍ଗମାନେ, ଯଦି ଏହି ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଗୋଟିଏ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପ୍ରତିଦିନ ନୂଆ ଇଂଲିଶ ସ୍ପିକିଂ ଭିଡିଓ ସବୁଠାରୁ ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ। ଆଉ ଆଜିର ସେଣ୍ଟେନ୍ସ ମଧ୍ୟରୁ କେତୋଟିର ଇଂଲିଶ ଆପଣ ଆଗରୁ ଜାଣିଥିଲେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।